ତ ଜାଣି ରଖନ୍ତୁ, ପାନ୍ କାର୍ଡ଼ର ନୂଆ ଅପଡ଼େଟ୍। ଯଦି ଆପଣଙ୍କ ପାଖରେ ପାନ୍ କାର୍ଡ଼ ଅଛି, ତ ଏଇ ଭିଡ଼ିଓଟି କେବଳ ଆପଣମାନଙ୍କ ପାଇଁ। ତ ଜାଣି ରଖନ୍ତୁ, ପାନ୍ କାର୍ଡ଼ର ନୂଆ ଅପଡ଼େଟ୍ ଆସିଛି। ତ ଜୟ ଜଗନ୍ନାଥ, ମୁଁ ଚନ୍ଦ୍ରକାନ୍ତ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ତ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ରେ ସିଲେକ୍ଟ କରିବାକୁ କେବେ ବି ଭୁଲିବେନି। ତ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, କାରଣ ସବୁବେଳେ ମୁଁ ଏମିତି ଏମିତି ନୂଆ ନୂଆ ଅପଡ଼େଟ୍ ନେଇକି ଆସିଥାଏ। ତ କ'ଣ ହେଇଛି ନା, ପାନ୍ କାର୍ଡ଼ ପାଇଁ ନୂଆ ଅପଡ଼େଟ୍ ଆସିଛି। ତ ଆଜି ଆସିଛି ସେଇଟା। ତ ହେଉଛି ଇନକମ୍ ଟ୍ୟାକ୍ସ। ଦେଖନ୍ତୁ, ଏତଳେ ଇନକମ୍ ଟ୍ୟାକ୍ସ ଇଣ୍ଡିଆ ତାଙ୍କ ଅଫିସିଆଲ୍ ଟ୍ୱିଟର୍ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି ଏଇଟା। ତ ଦେଖନ୍ତୁ କି 31/3/2023 ଡେଟ୍ ଟିକେ ମନେ ରଖନ୍ତୁ। 31/3/2023 ଭିତରେ ଆପଣଙ୍କୁ ୟା ପାନ୍ କାର୍ଡ଼ ସହିତ ଆପଣଙ୍କୁ ଆଧାର କାର୍ଡ଼ଟି ଲିଙ୍କ୍ କରିବାକୁ ପଡ଼ିବ। ନହେଲେ ଆପଣଙ୍କୁ 1000 ଭିତରୁ 1000 ଭିତରୁ 10,000 ଭିତରେ ଦେବାକୁ ପଡ଼ିବ। ତ 1000ରୁ 10,000 ଭିତରେ ଜରିମାନା ଦେବାକୁ ପଡ଼ିବ। ଯଦି ନ କରିଥିବେ ଏଇ ଡେଟ୍ ପୂର୍ବରୁ, ତ ଆପଣଙ୍କୁ 10,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିବ। ତ ଦେଖନ୍ତୁ, ଏଇଟା ସବୁଥିରେ ଏବେ ଆଧାର ଲିଙ୍କ୍ ହେଇଗଲାଣି। ତ ସେଥିପାଇଁ ପାନ୍ କାର୍ଡ଼ ବି ଏବେ ନୂଆ ଅପଡ଼େଟ୍ କରିଛି। ତ ପାନ୍ କାର୍ଡ଼ରେ ବି ଆଧାର କାର୍ଡ଼ ଲିଙ୍କ୍ କରିବାକୁ ପଡ଼ିବ, ଏଇଟା ବାଧ୍ୟତାମୂଳକ। କେତେ ପର୍ଯ୍ୟନ୍ତ ନା, 31/3/2023 ପୂର୍ବରୁ ହେଇଥିବା ଦରକାର। ନହେଲେ ଆପଣଙ୍କୁ ଦେବାକୁ ପଡ଼ିବ, 1ରୁ 10,000 ଭିତରେ ଟଙ୍କା ଦେବାକୁ ପଡ଼ିବ। ତ ଯଦି ଆପଣ ଜାଣିନାହାନ୍ତି କି ପାନ୍ କାର୍ଡ଼କୁ କେମିତି ଆମେ ମୋବାଇଲରେ ଆଧାର ସହିତ କେମିତି କନେକ୍ସନ୍ କରିବା, ତ ଲିଙ୍କ୍ କରିବା, ଆଧାର ଲିଙ୍କ୍ କେମିତି କରିବା ପାନ୍ କାର୍ଡ଼ରେ, ତ ଏଇ ଯେଉଁ ଭିଡ଼ିଓଟେ, ତ ୟାର କମେଣ୍ଟରେ ସମସ୍ତେ ଯଦି ଅଧିକ ଯଦି କମେଣ୍ଟ ଆସିବ କି ଆମେ ଘରେ ବସିକି କେମିତି ନିଜ ପାନ୍ କାର୍ଡ଼ରେ ଆଧାର କାର୍ଡ଼ଟିକୁ ଲିଙ୍କ୍ କରିବା, ତ ଏଇ ଭିଡ଼ିଓଟିରେ କମେଣ୍ଟ କଲେ ତ ମୁଁ ନେକ୍ସଟ ଭିଡ଼ିଓରେ ତ ସେଇଟାକୁ ଜଣାଇଦେବି କି କେମିତି ଘରେ ବସି ପାନ୍ କାର୍ଡ଼ ସହିତ ଆଧାରକୁ ଲିଙ୍କ୍ କରିପାରିବା। ତ ଯଦି ଅଧିକ କମେଣ୍ଟ ଆସେ, ତ ଆଉ ଗୋଟେ ଭିଡ଼ିଓ ମୁଁ ଛାଡ଼ିବି। ତ ରହୁଛି, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଅପଡ଼େଟ୍ରେ। ଜୟ ଜଗନ୍ନାଥ।